ଆପଣ ସବୁଦିନ ସନ୍ଧ୍ୟାବତୀ ଜାଳୁଛନ୍ତି? ଯଦି ଜାଳୁନାହାନ୍ତି ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଏ ଭିଡ଼ିଓରେ ମୁଁ ଡେସ୍କ୍ରାଇବ୍ କରିବି ଘରେ ସନ୍ଧ୍ୟାବତୀ ଜାଳିବା କାହିଁକି ଜରୁରୀ ଆଉ ଏହା ଆମ ଜୀବନରେ କୋଉ ଏନର୍ଜି କ୍ରିଏଟ୍ କରେ। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ହଁ, ଯଦି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆମ ଘରେ ଓଡ଼ିଆ ପରମ୍ପରାରେ ସବୁବେଳେ ସବୁ ମହିଳାମାନେ ସନ୍ଧ୍ୟା ହେଲେ ଚଉରା ପାଖରେ ସନ୍ଧ୍ୟାବତୀ ଜାଳନ୍ତି। କିନ୍ତୁ କାହିଁକି ସନ୍ଧ୍ୟାବତୀ ଜାଳିବାର ଆମ ଲାଇଫ୍ ସହିତ କ'ଣ ସମ୍ପର୍କ ଅଛି? ଇଏ କ'ଣ ଆମ ଲାଇଫ୍ରେ କିଛି ଏନର୍ଜି କ୍ରିଏଟ୍ କରେ? ଏଠାରେ ଯେଉଁ ମାଟି ଦୀପଟି ଜଳୁଛି, ଏଇ ମାଟିର ଦୀପ ରିପ୍ରେଜେଣ୍ଟ କରେ ଆମ ହୋଲ୍ ବଡିକୁ। ଆଉ ତା ଦେହରେ ଜଳୁଥିବା ଏଇ ବଳିତାଟି ସିଏ ରିପ୍ରେଜେଣ୍ଟ କରୁଛି ଆମ ସୋଲକୁ ବା ଆମ ଆତ୍ମାକୁ। ଯେମିତି ଦୀପରେ ତେଲର ମାତ୍ରା କମିଗଲେ ବଳିତା ଆପେ ଆପେ ଲିଭିବାକୁ ଲାଗେ, ସେମିତି ଆମ ବଡିରେ ଯଦି ଏନର୍ଜିର ମାତ୍ରା କମିଯିବ ଆମ ଆତ୍ମା ଧୀରେ ଧୀରେ ୱିକ୍ ହେଇକା ଯିବ ଆଉ ଆମ ଶରୀର ମଧ୍ୟ ଦୁର୍ବଳ ହେଇଯିବ। ଅର୍ଥାତ୍ ଆମ ଲାଇଫ୍ରେ ଯେତେବେଳେ ଆମେ ଏକ୍ସପେକ୍ଟେସନ୍ ବଢ଼େଇ ଚାଲୁ ସେତେବେଳେ ଆମ ବଡିର ଏନର୍ଜି ଧୀରେ ଧୀରେ କମିକି ଆସେ। ଆଉ ଯେତେବେଳେ ବଡିର ଏନର୍ଜି କମିଯାଏ, ଆତ୍ମାର ଏନର୍ଜି କମିଯାଏ, ଆମ ବଡି ମଧ୍ୟ ଦୁର୍ବଳ ହେଇଯାଏ। ସେମିତି ବଳିତା ଆମକୁ ଏଇଆ ରିପ୍ରେଜେଣ୍ଟ କରେ। ଆମେ ଆମ ଏକ୍ସପେକ୍ଟେସନ୍କୁ କମ୍ କରି ଯେତେବେଳେ ଆମ ଏନର୍ଜିକୁ ଅଧିକ ଏନହାନ୍ସ କରିବା, ସେତେବେଳେ ଆମେ ଆମ ଲାଇଫ୍ରେ ଅଧିକ ଆଗକୁ ଯାଇପାରିବା। ଅର୍ଥାତ୍ ଆମେ ପାଇବାର ଆଶାକୁ କମ୍ କରି ଦବାଟାକୁ ଅଧିକ କରିବା ଦରକାର। କୌଣସି ବି କାମ କରିବା ଆଗରୁ କ'ଣ ମିଳିବ ଆମକୁ, ଆମେ ଏଥିରୁ କ'ଣ ରିଟର୍ନ ପାଇବା, ସେ ବିଷୟରେ ଆଶା ନ କରି ଆମର 100% ଦବା ଦରକାର। ଲୋକଙ୍କୁ ସାହାଯ୍ୟ କରିବା ଦରକାର, ଲୋକଙ୍କୁ ଭଲ ପାଇବା ଦବା ଦରକାର। ଗୋଟେ ଲୋକ ପାଖରୁ କ'ଣ ମୁଁ ପାଇବି ସେ ବିଷୟରେ ଆଶା ନ ରଖି ଆମର ଯେତିକି କର୍ତ୍ତବ୍ୟ ଆମେ ତାକୁ ଭଲ ଭାବରେ ନିଭେଇବା ଦରକାର ବା ଭଲ ଭାବରେ କହିବା ଦରକାର। ତେବେ ଯାଇକି ଆମ ଆତ୍ମା ଗୋଟେ ପିଓର ସୋଲ୍ ହେଇପାରିବ ଆଉ ଆମ ଲାଇଫ୍ରେ ଗୋଟେ ପଜିଟିଭିଟି ଆସିବ। ଆମେ ଯେତେବେଳେ କୌଣସି ପାଇବାର ଆଶା ନ ରଖି ଲୋକଙ୍କୁ ଦବା ଆରମ୍ଭ କରିବା, ସେବେ ଆମ ମନକୁ ନିହାତି ଶାନ୍ତି ମିଳିବ ଆଉ ଆମ ଆତ୍ମା ଗୋଟେ ଭଲ ରାସ୍ତାରେ ଆଗକୁ ବଢ଼ିପାରିବ। ଆମ ଶରୀର ବି ଏନର୍ଜେଟିକ୍ ଫିଲ୍ କରିବ ଆଉ ଆମେ ଆମ ଡେଷ୍ଟିନିରେ ଅତି ସହଜରେ ପହଞ୍ଚି ପାରିବା ଆଉ ଆମ ଲାଇଫ୍ ମଧ୍ୟ ଅତି ସୁଖପୂର୍ଣ୍ଣ ଆଉ ସ୍ୱଚ୍ଛନ୍ଦପୂର୍ଣ୍ଣ ହେଇଯିବ। ତେଣୁକରି ଦୀପ ଆମକୁ ଏହା ଶିକ୍ଷା ଦିଏ କି ଆମ ଜୀବନରେ ଆଉ ଅନ୍ୟମାନଙ୍କ ଜୀବନରେ ଆମେ ସବୁବେଳେ ଖୁସିର ଦୀପ ଉଜ୍ଜ୍ୱଳନ କରିବା ଦରକାର, ନା କି ଖାଲି ସନ୍ଧ୍ୟାବେଳେ କିମ୍ବା କୌଣସି ଅକେଜନରେ। ସବୁବେଳେ ଆମେ ଆମ ଆତ୍ମାକୁ ଏନର୍ଜି ଯୋଗାଇବା ଦରକାର, ଆମ ବଡିକୁ ପାୱାର ଦେବା ଦରକାର ପଜିଟିଭିଟି ଦ୍ୱାରା ଆଉ ପାଇବାର ଆଶା ନ ରଖି ଅନ୍ୟକୁ ଭଲ ପାଇବା ଦେଇ ଆଉ ଅନ୍ୟର ସମ୍ମାନ କରି।